ଏହା ସବୁଠାରୁ ବଡ଼ ସମସ୍ୟା ନୁହେଁ ଯେ ଆଜି କ'ଣ ସ୍ଥିତି ଅଛି ଆଉ ଆଜିଠାରୁ ପୂର୍ବରୁ କ'ଣ ସ୍ଥିତି ଥିଲା। ବଡ଼ ସମସ୍ୟା ଏଇଆ ହେଉଛି ଯେ ଆଗକୁ ଆସୁଥିବା ସମୟରେ ପରିସ୍ଥିତି କ'ଣ ହେଇଯାଇଥିବ। ଯେମିତିକି ମୁଁ ବତେଇଲି, ଏ ଦରଦାମର ବୃଦ୍ଧି ପ୍ରତି 20 ବର୍ଷରେ 10 ଗୁଣ ବଢ଼ି ଚାଲିଛି। ଏହି ହିସାବରେ 2010 ମସିହା ପରେ ତା ପରବର୍ତ୍ତୀ 20 ବର୍ଷ ପୁରା ହେବାକୁ ଯାଉଛି 2030 ମସିହା ବେଳକୁ। ଆଉ ଇତିହାସ ନିଜକୁ ପୁଣି ଆଉ ଥରେ ଦୋହରେଇ ଦେବ। ଏଇ ପଛ ଚାର୍ଟକୁ ଦେଖିକି ଆପଣ ଆରାମସେ ବୁଝିପାରିବେ ଯେ 2030 ବେଳକୁ ଗୋଟେ ସାଧାରଣ ବର୍ଗର ଲୋକକୁ ତାର ପରିବାର ମେଣ୍ଟେନ୍ କରିବା ପାଇଁ, ଯେନେ ତେନେ ଚଳେଇକି ନେବା ପାଇଁ ନିହାତି ଭାବରେ ମାସକୁ ପାଖାପାଖି 1 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିବ। ଆଉ ଯେଉଁ ବ୍ୟକ୍ତି ମାସକୁ 5 ଲକ୍ଷ ଟଙ୍କାରୁ ଅଧିକ ବା ତା ପାଖାପାଖି ରୋଜଗାର କରୁଥିବ, ତାକୁ ହିଁ ସମାଜରେ ବା ତା ପରିବାରରେ ଖାସ୍ ବା ଲକ୍ଷପତିର ସ୍ଥାନ ମିଳିପାରିବ। ଆଉ କୋଟିପତି ବା ଭିଆଇପି କାଟେଗୋରୀ ଭିତରେ ସେହି ଲୋକ ଆସିବେ, ଯେଉଁମାନଙ୍କର ପ୍ରତି ମାସରେ 10 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର ରହିଥିବ। ଆଉ ଏବେଠାରୁ ମାତ୍ର 6-7 ବର୍ଷ ବାକି ରହିଲା। 6-7 ବର୍ଷ କ'ଣ, ଏବେଠାରୁ ଅଲରେଡ଼ି ଏହା ଆରମ୍ଭ ହୋଇଗଲାଣି। 6